ଆଜି ଗଣେଶ ପୂଜା ବିସର୍ଜନ କରି ତ ଚାଲ ଯିମା। ଏଇଟା ପୁରୁଣା ହାତି ଚାଲିଛି, ଏଇଟା ଯଦି ପୁରୁଣା ହାତି ସରିଲେ ତାପରେ ବିସର୍ଜନ କାଜେ ଯିମା, ବିସର୍ଜନ କର୍ମା। ବୁଝିପାରୁଥିବ ଏଇଟା ପୁରୁଣା ହାତି ଚାଲିଛି, ଭୂଷଣୀ ପୂଜା ପୂଜି କରୁଛନ୍ତି ଏଇଟା। ରାଘୁଷକେ ଦକ୍ଷିଣା ଦିଆହେଉଛି, ଏଇଟା ତ ଆସି ସାରିଲା ନା ଏଠି ଏ ମୂର୍ତ୍ତି ଲଦାଲୁଦି କର୍ମୁ। ଦେଖିପାରୁଥିବ ଏଇଟା ମୂର୍ତ୍ତିକେ ଆଣବେ ନା ଏବେ ସବୁ ପିଲା ଗଲେ ନା ମୂର୍ତ୍ତିକେ ଏଇଟା ଠିକ୍ କରିବେ, ଟ୍ରାକ୍ଟର ଗାଡ଼ି ଲଦା ହେବା ଏବେ, ତାପରେ ବିସର୍ଜନ କାଜି ଯିମା। ଆଉ ଏଠି କିଛି ନମ ଆଉ ଗଣେଶ ଭଗବାନ କେ ଆଣୁଛନ୍ତି ଏଇଟା ଟ୍ରାକ୍ଟର ଲଦବା କାଜି ଏଇଟା, ତାପରେ ନମ ଗେଟ୍ର ବାହାରକେ ଆଣିଲେ ନାଇଁ ତ ଭଗବାନକେ ଏବେ ଲଦାଲୁଦି କରିବେ। ଗାଡ଼ି ପାଖେ ଆସିଲା ନା, ଗାଡ଼ି ଲଗା, ଗାଡ଼ି ଲଗା। ଗାଡ଼ି ନା ଲଦୁଛ ନାଇଁ ତ ଗାଡ଼ି ଲଗୁଛନ୍ତି, ଏତେ କଲ କଲ ହେଉଛନ୍ତି ଦେଖୁଛ ତ ଗେଟ୍ ବି ଆସିଛି, ଗେଟ୍ ବି ଦେଖୁଛ କେତେ ବନାହେଇଛି ତା ଦେଖୁଛି ତ ଭଲକରି ବନାଇଛି। ସରିଲା ବର୍ତ୍ତମାନ ଭଗବାନ ନେବା ଆଉ କେନ୍ତା କରି ହେଇଛି ଯେ ଏଇଟା ସବୁ ଦେଖି ଆସିଛନ୍ ଏଇଟା ଏବେ ସବୁ ଲୋକ ପାରୁଥିବ ଏବେ ସବୁ ଲୋକ ଏଇଟା ମନକେ ଆଣୁ ନା ଏଇଟା ଓକେ ଓ ବିସର୍ଜନ କର୍ମା ଏବେ ଆଉ ନଗିଶ ଭଗବାନ ଭଗବାନ ଏଇଟା ଉତରୁଛନ୍ ନା ଏବେ କରୁଥିବ ରଖବେ। ଭଗବାନଙ୍କୁ ବସଉଛନ୍ ନା ଏଇଟା ଭଗବାନଙ୍କର ବସାଣି ତ ସରିଗଲା, ଆପଣ ତ ଦେଖିଲେ।